ଯଦି ଗୁଜବ ତାହେଲେ ସତ କ'ଣ? ଯଦି ବୃଦ୍ଧଙ୍କୁ ଗିଳିନି ଅଜଗର, ତାହେଲେ ବୃଦ୍ଧ ଗଲେ କୁଆଡ଼େ? ଯେଉଁ ଅଜଗର ପୂର୍ବରୁ ଯାଇପାରୁନଥିଲା, ଏବେ ସେହି ଅଜଗର ସେଠାରେ କ'ଣ ପାଇଁ ନାହିଁ? ଆଖପାଖରେ ଅଜଗର ବାନ୍ତି କରିଥିବାର ମଧ୍ୟ କୌଣସି ସୂଚନା ମିଳିନାହିଁ। ଏତେ ବଡ଼ ପେଟ ନେଇ ଅଜଗର ସାପଟି ଏତେ ଜଲ୍ଦି ସେଠାରୁ ଗାୟବ କେମିତି ହୋଇଗଲା? ଅଜଗର ଗାୟବ ହେବା ପଛରେ ବନ ବିଭାଗର ହାତ ରହିଛି କି? ଏମିତି କିଛି ପ୍ରଶ୍ନ ଏବେ ସେତିକିବେଳେ ଉଙ୍କି ମାରିବାକୁ ଆରମ୍ଭ କରିଛି, ଯେତେବେଳେ ସାପଟି ତା ସ୍ଥାନରେ ନଥିବା ଖବର ପଶୁ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ କହିଥିଲେ। ଅଜଗର ସାପଟି ବୃଦ୍ଧଙ୍କୁ ଗିଳି ଦେଇଥିବା କଥା ଚର୍ଚ୍ଚା ହେଉଥିବା ବେଳେ ଶୁଭେନ୍ଦୁ ମଲ୍ଲିକଙ୍କ ପ୍ରତିକ୍ରିୟା ଏହାକୁ ଗୁଜବ ବୋଲି କହିଛି। ନନ୍ଦ କିଶୋରଙ୍କ ଦୁର୍ଘଟଣା ସ୍ଥାନଠାରୁ ସାପ ଯେଉଁଠାରେ ଶୋଇଥିଲା ତାହାର ଦୂରତା ହେଉଛି 1200 ମିଟର। ଏତେ ବାଟ ଅଜଗର ସାପଟି ବଡ଼ ପେଟ ଧରି ଯାଇପାରିବ ନାହିଁ ବୋଲି ଆଜି ଶୁଭେନ୍ଦୁ ମଲ୍ଲିକ କହିଥିଲେ। ହେଲେ ଏବେ ଆମ ଜଙ୍ଗଲ ବିଭାଗକୁ ଗୋଟିଏ ପ୍ରଶ୍ନ, ଯଦି ଆପଣମାନଙ୍କ କଥାରେ ସାପଟି ଏତେ ଓଜର ଜୀବକୁ ଖାଇଲା ପରେ ଏତେ ବାଟ ଉଠିକି କୁଆଡ଼େ ଯାଇପାରିବ ନାହିଁ, ତେବେ ସେହି ସାପଟି ତା ପେଟରୁ କିଛି ବାହାର ନକରି କୁଆଡ଼େ ଚାଲିଗଲା? କ'ଣ ପାଇଁ ଆଜି ସେ ତା ସ୍ଥାନରେ ନାହିଁ? ଅଜଗର ସାପ ଖାଇକି ଏଠୁ ନେଇକି ଆସିବା ଅସମ୍ଭବ କଥା। ଗାଡ଼ି ଆକ୍ସିଡେଣ୍ଟ ପରେ ଏତେ କୁନ୍ଦ ଚଢ଼ି କେଉଁ ଲୋକ ଗୋଟେ 70 ବର୍ଷ ଲୋକ ତ ନିହାତି ଅସମ୍ଭବ, ନର୍ମାଲ କେସ୍ ଏମିତି ଆସିବା ପାଇଁକି। ତେଣୁକରି ବର୍ତ୍ତମାନଠୁ ମୁଁ କହିଦେଇପାରିବି, ଅଜଗର ସାପ ମଣିଷ ଗିଳିଥିବା ଏକ ଗୁଜବ ମାତ୍ର। ସେପଟେ ବନ ବିଭାଗ ଏହାକୁ ଗୁଜବ କହୁଥିବା ବେଳେ 5 ଦିନ ହେଲା ନନ୍ଦ କିଶୋରଙ୍କ ଘରେ ଚୁଲି ଜଳିନି, ଆଖିରୁ ଏପର୍ଯ୍ୟନ୍ତ ଲୁହ ଶୁଖୁନି। ବୃଦ୍ଧ ସ୍ୱାମୀକୁ ଅଜଗର ସାପ ଗିଳି ଦେଇଥିବା ସନ୍ଦେହରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର। ପୋଲିସ ବି ବୃଦ୍ଧଙ୍କୁ ନ ଖୋଜି ନାହିଁରେ ତେଲ ପକାଇ ଆରାମ କରୁଛି। ସେପଟେ ସାପଟି କୁଆଡ଼େ ଚାଲିଯାଇଥିବା ବେଳେ ତାକୁ ଖୋଜି ପାଉନି ବନ ବିଭାଗ। ଆଠଗଡ଼ରୁ ସନ୍ତୋଷ ବାରିକ ଏବଂ ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, ପ୍ଲସ୍ ଟୁ ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏମ୍ଏ ମାସକୁ ମାତ୍ର 5,999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଟପାଟଣା, ଭୁବନେଶ୍ୱର।